କାଠିଆବାଡ଼ି ଷ୍ଟାଇଲରେ ମସଲା ଭରା ଲଙ୍କା ବହୁତ ଭଲ ହେଇଛି। ଆପଣ ଆଗ ଭାତ ରୁଟି ପରଟା କା ସାଙ୍ଗରେ ଖାଇପାରିବେ, ଆପଣ ଆଗ ସାଇଡ଼ ଡିଶ ସାଙ୍ଗରେ ଖାଇ, ଆପଣ ଏମିତି ମସଲା ଭରା ଲଙ୍କା ଘରେ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲ ନୂଆ ହେଇଥିବେ ଚ୍ୟାନେଲ ସବସ୍କ୍ରାଇବ କରିବେ, ବେଲ୍ ଆଇକନ ବଟନ ଜରୁର ଦେବେ, ମୋ ନୂଆ ରେସିପି ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାଠିଆବାଡ଼ି ଷ୍ଟାଇଲରେ ମସଲା ଭରା ଲଙ୍କା ତିଆରି କରିବୁ। ମୁଁ 7ଟା ମୋଟା ସାଇଜ ଲଙ୍କା ଦେଇଛି, ଇଏ ବେଶୀ ରାଗବାଲା ଲଙ୍କା ନୁହେଁ, ତାକୁ ମଝିରୁ ଏମିତି ଭାବେ ଆମେ ଚିରା ଲଗେଇଦେବା। ସେଥିରେ ଥିବା ମଞ୍ଜିକୁ ଆମେ ବାହାର କରିନେବା, ଇଏ ଦେଖନ୍ତୁ ଏମିତି ଭାବେ ବାହାର କରିନେବା। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି, ସେଥିରେ 2-3 ଚାମଚ ତେଲ ଦେଇଦେବା। ଆମେ ଏବେ ଷ୍ଟଫିଙ୍ଗ ତିଆରି କରିବା, ତେଲ ଗରମ ହେଇଗଲାଣି, ସେଥିରେ ହେଙ୍କୁ ଦେଇଦେବା, ଲଙ୍କା ପାଉଡ଼ର ବେସନ ଅଧା କପ୍ ପକାଇଦେବା, ତାକୁ ଆମେ ଏମିତି ଲଗାତାର ଡାଙ୍ଗୁ ତଳ ଲାଗିବାକୁ ଦେବାନି। ଇଏ ଦେଖନ୍ତୁ ବେସନ ଆମର ଭାଜି ଆସିଲାଣି, ସେଥିରେ ଆମେ 2 ଚାମଚ ଲେମ୍ବୁ ରସ ପକାଇଦେବା। ଖଟା ଲାଗିବା ପାଇଁ ସେଥିରେ ଧନିଆ ପତ୍ର ପକାଇଦେବା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାକୁ ଟିକିଏ ସମୟ ଟାଙ୍ଗିବା, ତାପରେ ଅଳ୍ପ ଟିକିଏ ପାଣି ପକାଇବା। ପାଣି ପକାଇବା ଦ୍ୱାରା ମସଲା ଭରିବା ବେଳେ ଆମର ଭଲ ଭାବରେ ଭରି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ତାକୁ ଟାଙ୍ଗେଇଦେବା। ଏଇ ମସଲା ଆମର ତିଆରି ହେଲା, ପ୍ଲେଟ୍କୁ ବାହାର କରିବା। ଏବେ ମସଲାକୁ ହାତ ଟିକିଏ ସମୟ ଆମେ ଚକଟି ନେବା। ଏବେ ଲଙ୍କାରେ ଆମେ ମସଲା ଭରିଦେବା, ଦେଖନ୍ତୁ ଏମିତି ଭାବେ ଆପଣ ମସଲା ଭରିବେ, ମସଲା ପୁରା ଦବେଇକି ଭରିବେ, ପୁରା ମସଲା ଯେମିତି ଭଲ ଭାବରେ ଭରି ହେଇଯିବ ଏମିତି ଭାବେ ସବୁ ମସଲା ଆମେ ଲଙ୍କାରେ ଭରିନେବା। ଏବେ ଆମେ ଲଙ୍କାକୁ ଫ୍ରାଏ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି, ସେଥିରେ 4-5 ଚାମଚ ତେଲ ଦେଇଦେବା, ଏଥିରେ ଟିକିଏ ଅଧିକ ତେଲ ଲାଗିବ। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଏବେ ଲଙ୍କା ଦେଇଦେବା, ସବୁ ଲଙ୍କାକୁ ମୁଁ ଦେଇଦେଉଛି। ତାକୁ ଆମେ ଏମିତି ଭାବେ ଉଲଟାଉଥିବା, ଫ୍ଲେମ୍ ସ୍ଲୋରୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ କରିବାନି, ନହେଲେ ଲଙ୍କା ଜଳିଯିବ, ୟାର କଲର୍ ବେଶୀ ଚେଞ୍ଜ କରିବାନି। ଏମିତି ଭାବେ ଲଗାତାର ଆମେ ଡାଙ୍ଗଉଥିବୁ। ଆମର ଫ୍ରାଏ ହେଇଆସିଲାଣି, ଏବେ ସେଥିରେ ଆମେ ମସଲା ଯେଉଁ ଥିଲା ସବୁ ଦେଇଦେବା, ତାକୁ ଟିକିଏ ସମୟ ଟାଙ୍ଗେଇଦେବା। ଇଏ ଦେଖନ୍ତୁ କାଠିଆବାଡ଼ି ଷ୍ଟାଇଲରେ ମସଲା ଭଳିଆ ଲଙ୍କା ଆମର ତିଆରି ହେଇଗଲା। ଏବେ ଆମେ ପ୍ଲେଟିଂ କରିବା, ଲଙ୍କାକୁ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିଦେଇଛି, ଆପଣ ଏମିତି ଲଙ୍କା ଘରେ ବନେଇକି ଖାଆନ୍ତୁ, ଇଏ ବୋରିଂ ଖାନାକୁ ଟେଷ୍ଟି ବନେଇଥାଏ, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ।